ଏଇଟାକୁ ମୁଁ ଏବେ ହାତରେ ମିଶାଇଦେବି ବେଷ୍ଟା ବନେଇବି। ଦେଖନ୍ତୁ ସାର୍ ତାଙ୍କର ଗାଧୋଇ ପାଧେଇ ଆଉ କାଲିଠାରୁ ମାନେ ଧଡ଼କନ ମୋର ବଢ଼ିଗଲାଣି ତାଠୁ ଅଧିକା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ସକାଳୁ ସକାଳୁ ବର୍ଷା ହେଉଛି, ପାଗଟା ପୁରା ମସ୍ତ ଅଛି। ଗୁରୁବାର ଆଜି ତ ସକାଳୁ ଲାଇଟ୍ ପଳେଇଲା ବହୁତ ଜଲ୍ଦି, 4:30 ହେଇଥିଲା ଲାଇଟ୍ ପଳେଇଥିଲା। ତ ଫଟାଫଟ ଉଠି ସବୁ କାମ ସରେଇ ଗାଧେଇ ଠାକୁର ପୂଜା ସରେଇ ମାନେ 6ଟା ବାଜିଲା ବେଳକୁ ମୋ ଠାକୁର ପୂଜା ସରିଯାଇଥିଲା। ଏଇନେ ହେଇଗଲାଣି 6:40। ତ ବସିଛି ଏବେ। ଆଉ ଆଶୁତୋଷ ତାର ଚାହା ପିଇ ଦେଇ ଶୋଇପଡ଼ିଲାଣି। ମୁଁ ଯାଉ ଯିବି କ'ଣ ଆଜି ସକାଳୁ ମାନେ ବ୍ରେକଫାଷ୍ଟ ପ୍ରସ୍ତୁତ କରିବି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୌସମଟା ବି ବହୁତ ଭଲ ଅଛି। ଆଉ ଗାଧେଇଲି ସକାଳୁ ଯେତେବେଳେ ମାନେ 5:30 ହେଇଥିଲା ମୁଁ ଗାଧେଇଲା ବେଳକୁ। ଥଣ୍ଡା ଥଣ୍ଡା ପାଣି କିଛି ଦିନ ହେଲାଣି ଯେଉଁ ଗରମ ହେଉଛି, ପୁରା ଗାଧୁଆଟା ପୁରା ସକାଳୁ ମସ୍ତ ହେଇଛି। ଆଶୁ ବି ଗାଧୋଇ ପଡ଼ି ସାରିଲାଣି, ମୁଁ ବି ଗାଧୋଇ ପଳେଇ ଆସିଲିଣି। ଥଣ୍ଡା ଥିଲା ପାଣି ପୁରା ସକାଳୁ ସକାଳୁ ପୁରା ଏତେ ସୁନ୍ଦର ଲାଗୁଥିଲା, ଏକଦମ ଥଣ୍ଡା। ତ ଗାଧୁଆ ପାଧୁଆ ସରିଗଲାଣି। ଚାଲନ୍ତୁ ଯିବା। ଆଉ ଆଜି ଯେମିତିକି ଅଛି ଗୁରୁବାର, ତାପରେ ବର୍ଷା ପାଗ, ସକାଳୁ କ'ଣ ବନେଇବି ସେୟା ଭାବୁଛି। କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଆଶୁତୋଷ ତାର ଅର୍ଡ଼ର ଦେଇଦେଇଛି ପାସ୍ତା କରିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ। ମୋତେ ପାସ୍ତା ଭଲ ଲାଗେନି। ସିଏ ତାର ମାଇକ୍ରୋନି ପାସ୍ତା ହେଲେ ସିଏ ଖୁସି ହେଇଯାଏ, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗେନି ସେସବୁ ଜିନିଷ। ତ ପକୁଡ଼ି ବନେଇବି ବୋଲି ଭାବୁଥିଲି, ଆଶୁ ମନା କରିଦେଲା, କହିଲା ମୁଁ ଖାଇବିନି। ତାର ସକାଳୁ ମୁଡ଼ ନାହିଁ। ସେ ଯଦି ଖାଇବ କହିଲା ମୁଁ ଖାଇବି ତ ପାସ୍ତା ଖାଇବି, ନାହିଁ ତ ମୋତେ ଆଳୁ ପରଟା ବନେଇକି ଦିଅ। ଯାଉଛି ଯିବି ଦେଖିବି, ଆଳୁ ଦୁଇଟା ବଏଲ୍ କରିବି। ଚାଲନ୍ତୁ ଯିବା, ଆଉ ଡେରି ନ କରି ପ୍ରସ୍ତୁତ କରିବା କିଚେନ୍କୁ ଯାଇ ଆଳୁ ପରଟା। ଚାହା ପିଇବା ବି ସରିଗଲାଣି, ମୁଁ ବି ରେଡ଼ି ହେଇସାରିଲିଣି ସକାଳୁ ସକାଳୁ, ପୁରା ମାଇଣ୍ଡ ଫ୍ରେଶ୍। ସକାଳୁ ସକାଳୁ କାମ ବି ଜଲ୍ଦି ଜଲ୍ଦି କରିବି, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା। ଆଉ ବାହାରର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଗଛରେ ଏପର୍ଯ୍ୟନ୍ତ ଫୁଲ ସବୁ ବି ତୋଳା ହେଇନି, କେତେ ଫୁଲ ହେଇଛି ଦେଖନ୍ତୁ। ଏଠୁ ଜୁମ୍ କରି ଦେଖାଉଛି, ଏଟା ମାନେ ଫୁଲ ପୁରା ଭର୍ତ୍ତି ହେଇଛି। ସମସ୍ତେ ସକାଳୁ ଯାଇକି ଫୁଲ ତୋଳନ୍ତି, ଏପର୍ଯ୍ୟନ୍ତ କେହି ତୋଳି ନାହାନ୍ତି, ଆମରି ଯାହା ଆସିଛି। ଦେଖନ୍ତୁ ପୁରା ମାନେ ଝିପ୍ ଝିପ୍ ବର୍ଷା ହେଉଛି, ଜୋର ନାହିଁ। କରିବା ଆଗ। ଦେଖନ୍ତୁ କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାହା ବନେଇ ପିଇ ଦେଇଛୁ। ଆଉ ଏଇଠି କ୍ଷୀରଟା ବଏଲ୍ ହେଇକି ରଖା ହେଇଛି। ବାପେ ଗରମ ଅଛି। ତ ଏଇଟାକୁ ଏବେ ଉଠେଇବି। ଚାଲନ୍ତୁ ଆଳୁ ବସାଇଦେବା ବଏଲ୍ କରିବା ପାଇଁ। ଏଇଠି ଆଳୁଟାକୁ ବସାଇ ଦେଇଛି ବଏଲ୍ ହେବା ପାଇଁ। ତ ଚାଲନ୍ତୁ ଅଟାଟା ଚକଟି ଦେବା। ଏଟାକୁ ଚକଟି ଦେବି, ଆଳୁ ଯେତିକି ସମୟ ବଏଲ୍ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ କୁକରଟା ସିଟି ଦେବା ପାଇଁ ଆସିଗଲାଣି। ତାପରେ ଏଇଠି ଦେଖନ୍ତୁ ଅଟାଟାକୁ ଚକଟିକି ଏବେ ଟିକେ 5-10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଟା ହେଲା ପରେ ପୁଣି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏଇଟା ଏଠି ଢାଙ୍କିକି ଏବେ ରଖିଦେବି। ତାପରେ ଏଇଟା ସିଟି ଦେଇ ସାରିଲା ପରେ ଆରମ୍ଭ କରିବା। ଏବେ ଆପଣମାନେ ଦେଖିଲେ ଏଇ ଯେଉଁ ଟ୍ରେନ୍ଟା ଯାଉଛି, ଏଇଟା ଡାଇରେକ୍ଟ ଘଟଗାଁ ଯାଉଛି, ମାନେ ହରିଚନ୍ଦନପୁର, ମାନେ ଆହୁରି ଆଗକୁ ବି ଯାଉଛି, କିନ୍ତୁ ଏଇଟା ଘଟଗାଁ ବି ଯାଏ। ମାଆଙ୍କ ପାଖକୁ ଆପଣମାନେ ଯେଉଁ ଚାହୁଁଥିବେ ବି ମାନେ ଯାଇପାରୁ। ଟ୍ରେନ୍ ପଳେଇଲା ସେଦିନ, ଏଇ ଟ୍ରେନ୍ରେ ଆମେ ଯାଇଥିଲୁ ଘଟଗାଁ। ତ ଏଇଟା ସବୁଦିନେ ଯାଉଛି ପାରାଦ୍ୱୀପରୁ, ଆଉ ଏଇପଟ ଦେଇ ଯାଉଛି। ତ ଆମେ ବି ସେଦିନ ଏଇ ଟ୍ରେନ୍ରେ ଘଟଗାଁ ଯାଇଥିଲୁ। ସବୁଦିନେ ମାନେ ମୋର ଠିକ୍ ଚାହା ବସିଥିବ, ଟ୍ରେନ୍ କ୍ରସ୍ କରେ। ଆଜି ଗାଧୁଆ ପାଧୁଆ ସରି ଚାହା ପିଇବା ବି ସରିଗଲାଣି। ଆଉ ଟିଫିନ୍ ଆମର ଚାଲିଛି ସକାଳର ବ୍ରେକଫାଷ୍ଟ, ତ ସେଇ ସମୟରେ ଗଲା। ତ ଚାଲନ୍ତୁ ଆଶୁତୋଷ ତାର ଗାଧୋଇ ପାଧୋଇକି ଚା ପିଇକି ଶୋଇପଡ଼ିଛି, ଆଉ ମୋର ତ କାମ ଚାଲିଛି। ଆପଣମାନଙ୍କ ସାଙ୍ଗେ ଯେମିତି ସେୟାର କଲି, ଏଇଟା ଏବେ ହେଇଗଲା ପରେ ଆଳୁ ପରଟା ପ୍ରସ୍ତୁତ କରି ବହୁତ ଥର ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯେଉଁମାନେ ନ ଦେଖିଥିବେ ପୁଣି ଥରେ ଆଜି ସେୟାର କରିଦେବି, ଆପଣମାନେ ଦେଖିବେ କେମିତି କ'ଣ। ମୁଁ ମାନେ ମୋର ବିଲକୁଲ ବି ଇଚ୍ଛା ନଥିଲା। ମୁଁ କହୁଥିଲି କି କରିଦେବି ଟିକେ ସକାଳୁ ସକାଳୁ, ପାଗ ଭଲ ଅଛି, ଟିକେ ପକୁଡ଼ି ଛାଣିବି, କିନ୍ତୁ ଆଶୁ ମନା କରିଦେଲା। ସେ କହିଲା ମୁଁ ପକୁଡ଼ି ଖାଇବିନି, ତାର ମୁଡ଼ ନାହିଁ। ତାର ଭଲ ଖାଇବା ଆଗ କହିଲା ପାସ୍ତା ବନା, ପାସ୍ତା ନ ବନେଇବୁ ତ ଦୁଇଟା ଅପସନ୍, ଯଦି ପାସ୍ତା ନ ହେବ ତେବେ ଆଳୁ ପରଟା କର।
ଚାଲନ୍ତୁ ପିଲାଟା କହିଛି ସକାଳୁ ସକାଳୁ କରିଦେବା ଆଉ। ଦେଖନ୍ତୁ ସାର୍ ତାଙ୍କର ଗାଧୋଇ ପାଧେଇ ଦେଖନ୍ତୁ ଶୋଇଛି କାହିଁକିନା ସେ ତାର ଶୋଇଛି, ତାକୁ ମାନେ ଗାଧୋଇ ପାଧେଇ ଶୋଇପଡ଼ିଛି। ମୁଁ କହିଲି ସେ ତାର ଶୋଉ ଶୋଉ ମାନେ ଶୋଇଲା ସମୟ ଭିତରେ ମୁଁ ଏଣେ ଖାଇବା କରିଦେବି, ତାକୁ ଡାକିବି ସେ ଟିକେ ରେଷ୍ଟ ନେଇଯାଉ। ଆଉ ଆପଣମାନେ ତ ଭଲ ଭାବେ ଜାଣିଥିବେ କାଲି +2 ରେଜଲ୍ଟ ଆସିଯାଇଛି। ଆଉ କାଲିଠାରୁ ମାନେ ଧଡ଼କନ ମୋର ବଢ଼ିଗଲାଣି ତାଠୁ ଅଧିକା, କାହିଁକିନା ଯେମିତି ପୁରା ଗୋଟେ ବର୍ଷ 2 ବର୍ଷ 9, 10 ମୋତେ ମାନେ ସେଠି ଏମିତି ରହିବା ପାଇଁ ପଡ଼ିଥିଲା। ତା ପାଇଁ ମାନେ ଟିକେ ନିଜକୁ ସଚେତନ ଅଧିକା ରଖିବା ପାଇଁ ପଡ଼ିବ, କାହିଁକିନା ନିଜେ ଷ୍ଟ୍ରଙ୍ଗ ନହେଲେ ପିଲାମାନେ ତ ଏମିତିରେ ଚୁଲବୁଲା ଯାହା ବି ହୁଅନ୍ତୁ ଯେତେ ବି ସେମାନେ ମନ ଦେଇ ପଢ଼ିଲେ ତାଙ୍କର ଟିକେ ଗାଁ ବସିବ ନା, କିନ୍ତୁ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ମୋତେ ଏବେ ତା ପଛରେ ପୁରା ଲାଗିବା ପାଇଁ ପଡ଼ିବ, କେମିତି କ'ଣ ସେ କରୁ। ଚାଲନ୍ତୁ ଚେଷ୍ଟା ତ ଜାରି ରଖିବା ଦରକାର କି ନାହିଁ। କାଲିଠାରୁ ପୁରା ଗିରିଗିରି ଘୁରୁଛି, କ'ଣ ହେଉଛି ଦେଖିବେ। ଚାଲନ୍ତୁ ସିଟି ଆସିଲାଣି କୁକର, ଗ୍ୟାସ୍ଟାକୁ ଏବେ ଅଫ୍ କରିଦେବା, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏସବୁ ଜିନିଷ ପାଇଁ ପ୍ରୋସେସିଂ ବହୁତ ଅଧିକା, ମୁଁ ସେଇଥିପାଇଁ କହୁଥିଲି ଫଟାଫଟ କରିଦେବି, ଟିକେ ପକୁଡ଼ି ଖାଇଦେବା। ତ ଏଠି ଆଳୁଟା ସିଝିଗଲାଣି, ତ ମୁଁ ସେଇଟାକୁ ଚୋପା ଛଡ଼େଇକି ଏବେ ମାନେ ରଖିଦେଇଛି। ଚାଲନ୍ତୁ ସ୍ପାଇସି ଆଡ଼୍ କରିବା ଆଉ ଫଟାଫଟ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ 4ଟା ଆଳୁ ବଏଲ୍ କରିଥିଲି, ତ ସେଇଟା ଏଇଠି ଏବେ ମାନେ ତା ଚୋପାଟା ଛେଲି ଦେଇଛି। ତ ଏବେ ଏଇଠି ଲୁଣ ଆଡ଼୍ କରିଦେବା, ତାପରେ ଏଇଠି ଦେଇଦେବା ଆମର ଟିକେ ଅଦା ଛେଚା। ଏଇଟା ଆପଣମାନେ ଚାହିଁଲେ ଦେଇ ପାରିବେ, ଚାହିଁଲେ ସ୍କିପ୍ କରିଦେଇପାରିବେ। ତାପରେ ଏଇଠି ସ୍ପାଇସିରେ ଦେବା ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଏଇଠି ଦେଇଦେବା କରି ପାଉଡ଼ର। ଆଉ କିଛି ବି ଦେବାନି। ପିଆଜ ଆପଣମାନେ ଚାହିଁଲେ ଏଇଠି ଚୁନ ଚୁନ କରି କାଟିକି ଦେଇପାରନ୍ତି, ମୁଁ କିନ୍ତୁ ଏଇଠି ପିଆଜ ଆଡ଼୍ କରୁନି। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହେଉଛି ଗରମ ମସଲା ଗୁଣ୍ଡଟା, କରି ପାଉଡ଼ରଟା, ଏଇଟା ଟିକେ ଆଡ଼୍ କରିଦେଇଛି। ତ ଚାଲନ୍ତୁ ଏଇଟା ହାତରେ ମିଶାଇଦେବା। ଆଉ ଏଇଠି ଦେଖନ୍ତୁ ଅଟା ଚକଟାଟା ଆମର ପୁରା ବଢ଼ିଆରେ ବଢ଼ିଯାଇଛି, ଯେଉଁ ମାନେ ଚକଟିକି ରଖିଦେଇଥିଲି 5 ମିନିଟ୍, ଏଇଟା ବି ବଢ଼ିଆରେ ଦେଖନ୍ତୁ ହେଇକି ରହିଛି ରେଡ଼ି। ତ ଚାଲନ୍ତୁ ଯିବା ପ୍ରସ୍ତୁତ କରିବେ। स्टफिंग रेडी हो जाइए, तो ये प्रस्तुत करेंगे। मैंने जो अटाटा अल्प ने जमी आम नर्माल रुटी हो अधिका ने मंडा पिठार येटा हुए देखो सेमती बेसटा बनइबे देखो अटाटा को सफ्ट लगे जिते सफ्ट लगे ये से भल हम यहाँ को देखिए पुणी अटा लगे ये 4 फुट एमती स्प्रेड करदे ता भितर सब स्टफिंगटा 4 फुट मानने स्प्रेड होगा यहाँ बेलिले आ फाटबनी। चलते यहाँ बेलिए देखिपे मुझे बेली दे पूरा बढ़िया तापर टी ऑयल नवा अल्प टे नवा अधिका नेबेनि गरम तावा ऑयल न लगे फाटी पोड़ ऑयल में यहाँ ग्रीस करदे ना तो पकु पकु यहाँ पोड़ तावे अधिका ऑयल पकड़े ना तो यहाँ पकड़ा बेले ऊपर छिटक तो बस टे स्प्रेड करदे आम चारिको तापर यहाँ पकड़े तापर यहाँ ऑयल देवे। तो चलो मुझे देखा यहाँ ये देखते कितने बढ़िया फुल
ଦେଖିପାରୁଥିବେ এটা ବିଲକୁଲ ବି ମାନେ ଫାଟିବନି, ଫୁଲିବ ଭଲ ଏମିତି କଲେ। କେତେ ବଢ଼ିଆ ହେଉଛି, ଫୁଲୁଛି ପୁରା ବଢ଼ିଆରେ। ଚାଲନ୍ତୁ ଆସ୍ତେ ଆସ୍ତେ ଦେଇଦେବ ଖାଇବା ପାଇଁ ବି। ଆପଣମାନେ ବି ଆସନ୍ତୁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଗରମା ଗରମ ଆଳୁ ପରଟା ସାଙ୍ଗକୁ ଟମାଟୋ ସସ୍। ତ ଚାଲନ୍ତୁ ଦେଇଦେବା ଆସୁତୋଷକୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଲଭ୍ ୟୁ, ଟେକ୍ କେୟାର, ବାଏ ବାଏ।